ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାକୁ ନେଇ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟିଏ ରହିଛି। 183ଟି କେନ୍ଦ୍ରରେ ପରୀକ୍ଷା ଦେବେ 50,000 ପରୀକ୍ଷାर्थୀ। 9 ଜାନୁଆରୀର ଇଏ ରହିଛି ଆପଣଙ୍କର ପେପର ଆର୍ଟିକଲ। ଆପଣମାନେ ଜାଣନ୍ତି କଟକ ବିଏସସି ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯେଉଁ ଆପଣଙ୍କର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା ଯୋଗ୍ୟତା ପରୀକ୍ଷା বা OSSTT ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବ ଏବଂ ଯେଉଁ ଆପଣଙ୍କର 17 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ ଯେଉଁଥିରେ ରାଜ୍ୟର 183ଟି କେନ୍ଦ୍ରରେ 50,587 ଜଣ ପରୀକ୍ଷାर्थୀ ପରୀକ୍ଷା ଦେବେ। ତାମାନେ ଦେଖନ୍ତୁ 50,000ରୁ ଉର୍ଦ୍ଧ୍ୱ ଆଶାୟୀ ଚଳିତ ଥର ମଧ୍ୟ ଆପଣଙ୍କର OSSTTରେ ଅଛନ୍ତି ଏବଂ ଏଇ ଯେଉଁ ଆପଣଙ୍କର 50,587 ଜଣ ପରୀକ୍ଷାर्थୀ ପରୀକ୍ଷା ଦେବେ ସେଥିରୁ ପେପର 1ରେ ଦେବେ 47,206 ଜଣ ଏବଂ ପେପର 2ରେ ପରୀକ୍ଷା ଦେବେ 3,381 ଜଣ ପରୀକ୍ଷାर्थୀ। ତେବେ ମୋଟ ଉପରେ 2ଟି ସିଟିଂରେ ପରୀକ୍ଷା କରାଯିବ ଏବଂ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ପରୀକ୍ଷା ପ୍ରଥମ ସିଟିଂରେ, ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଗୁରୁବାର ବୋର୍ଡ଼ ପକ୍ଷରୁ ପରୀକ୍ଷା ପ୍ରବେଶପତ୍ର ଜାରି କରାଯାଇଛି। ପରୀକ୍ଷାର୍ଥୀ ବୋର୍ଡ଼ ୱେବସାଇଟ୍ରୁ ଏହି ପ୍ରବେଶପତ୍ର ପାଇପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଡିଟେଲ୍ସରେ ଆପଣମାନେ ଯଦି ଦେଖିବେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଏଡମିଟ୍ କାର୍ଡ଼ ଡିଟେଲ୍ସ ମଧ୍ୟ ଆପଣଙ୍କର ଅଫିସିଆଲ ସାଇଟ୍କୁ ଯାଇ ଦେଖିପାରିବେ। କିଛି ଅସୁବିଧା ଥିଲେ ଡେଫିନେଟଲି ଆପଣମାନେ କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ବହୁ ଅପେକ୍ଷିତ ଯେଉଁ ନିଯୁକ୍ତି ଥିଲା LTR ଲିଭ୍ ଟିଚର ଟ୍ରେନିଂ ପୋଷ୍ଟ ଆପଣମାନେ ଜାଣନ୍ତି 6,025ଟା ପୋଷ୍ଟ LTR ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅଜବ ନିୟମ ଏବଂ ଆରମ୍ଭରୁ ଏଠି କିଏ କଟର ଆରମ୍ଭ ହୋଇଯାଇଛି। କାହିଁକି ଦେଖନ୍ତୁ ଆମେ ଦେଖିଛୁ ଯେତେବେଳେ ବି କିଛି ନିଯୁକ୍ତି ଆସେ ବହୁତ ସାରା ସମସ୍ୟା ରୁହେ, ତା ଭିତରେ LTR ନିଯୁକ୍ତି ବହୁତ ସାରା ସମସ୍ୟା ଦେଇ ଗତି କରି ଆସି ଏବେ ପୁଣି ଗୋଟିଏ ନୂଆ ସମସ୍ୟା। ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 6,025 ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ବା LTR ପଦବୀ ପୂରଣ ହେବ ଏଥିପାଇଁ ଓଡ଼ିଶା କର୍ମଚାରୀ ଯାହାକି ଆପଣଙ୍କର ପ୍ରବଣ ଆୟୋଗ ବା OSSC ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆବେଦନ ପ୍ରକ୍ରିୟା ଚାଲିଛି, କିନ୍ତୁ ବିଭିନ୍ନ ବର୍ଗରେ ପଦ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବିଷୟ ଭିତ୍ତିଠାରୁ ଆରମ୍ଭ କରି ସ୍ୱତନ୍ତ୍ର ବର୍ଗରେ ସଂରକ୍ଷଣକୁ ନେଇ ଆଶାୟୀ ଏବଂ ଶିକ୍ଷାବିତ୍ଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। 100% ଦିବ୍ୟାଙ୍ଗ ଦୃଷ୍ଟିହୀନ ଥିବା ପ୍ରାର୍ଥୀଙ୍କ ନିମନ୍ତେ କୌଣସି ସଂରକ୍ଷଣ ବ୍ୟବସ୍ଥା ନାହିଁ, ଯେଉଁଥିରେ କି 90% ଦୃଷ୍ଟିହୀନ ସେମାନେ ଆବେଦନ ପାଇଁ ସୁଯୋଗ ପାଇଥିଲା ବେଳେ ସମ୍ପୂର୍ଣ୍ଣ ଦୃଷ୍ଟିହୀନକୁ ଉପେକ୍ଷା କରାଯାଇଛି। ଓଡ଼ିଆ ବିଦ୍ୟାଳୟରେ ସଂରକ୍ଷଣ ପ୍ରତିଶତ ହ୍ରାସ ପାଇଛି ଏବଂ ଅନ୍ୟପକ୍ଷରେ TGT କଳା ପାଇଁ ମଧ୍ୟ ଥିବା ମୋଟ ପଦବୀରୁ 25% ପଦବୀକୁ ଓଡ଼ିଆ ଭାଷା ଶିକ୍ଷକ ଭାବେ ସଂରକ୍ଷିତ ରଖାଯାଇଛି। ବିଦ୍ୟାଳୟରେ TGT କଳା ବିଭାଗରେ ମୋଟ 300 ମାର୍କ ରହିଛି। ସେହି ଅନୁସାରେ ପ୍ରତି 100 ମାର୍କକୁ 1/3 ସଂରକ୍ଷଣ ମିଳିବାକୁ ନିୟମ ରହିଛି, ମାତ୍ର ତାହାକୁ ପାଳନ କରାଯାଇ ନଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ଅଭିଯୋଗ ହୋଇଛି ତା ସହିତ ଆପଣମାନେ ଯଦି ଦେଖିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଯେଉଁ ଆପଣଙ୍କର 2 ତାରିଖରେ LTR ଆସିଥିଲା ଯେଉଁଥିରେ ସ୍ୱତନ୍ତ୍ର ବର୍ଗ ପାଇଁ ଯେଉଁ 480 ପଦବୀ ସଂରକ୍ଷିତ ରହିଛି ତନ୍ମଧ୍ୟରେ ଭିନ୍ନକ୍ଷମରେ 240ଟି ପଦବୀ ରହିଛି। ମୋଟ ଉପରେ ଯଦି ଆପଣମାନେ ଦେଖିବେ ଯେଉଁ ଆପଣଙ୍କର ନିୟମ କରାଯାଇଛି ତାକୁ ନେଇ ବର୍ତ୍ତମାନ ସମୟରେ ଆଶାୟୀମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯଥାଶୀଘ୍ର ଏଇ ଯେଉଁ ଆପଣଙ୍କର 200 ମାର୍କ ପାଇଁ 75%, 100 ମାର୍କ ପାଇଁ 25% ସଂରକ୍ଷଣ କିପରି ଏବଂ କେଉଁ ଆଧାରରେ ଦିଆଗଲା ବୋଲି ଆଶାୟୀ ପ୍ରଶ୍ନ କରିଛନ୍ତି। ଆପଣ ଏଇଠି ଦେଖିପାରୁଥିବେ ସଂରକ୍ଷଣକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ନିଯୁକ୍ତି ଆରମ୍ଭରୁ। ତ ସରକାର ଏହାକୁ ଠିକ୍ କରିବା ପାଇଁ ଆଶାୟୀମାନେ ବର୍ତ୍ତମାନ ସମୟରେ କହିଛନ୍ତି ଏବଂ ଆପଣମାନେ ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି କିଛି ଆଶାୟୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଓ ମୁଖ୍ୟ ଶାସନ ସଚିବକୁ ଭେଟି ମଧ୍ୟ ନିଜର ଅଭିଯୋଗ ପତ୍ର ଦେଇଛନ୍ତି। ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ LTR ପଦବୀ କେମିତି ପୂରଣ ହେଉଛି ଏବଂ କେଉଁ ଦିଗରେ ଗତି କରୁଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍ ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦ ଉତ୍କଳ ଜନନୀ।